ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶିରିଡ଼ିରେ। ମୋର ବହୁତ ଇଚ୍ଛା ଥିଲା ଶିରିଡ଼ି ଆସିବା ପାଇଁ। ଫାଇନାଲି ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ସାରା ଲୋକ। ପ୍ରାୟ ଏବେ ଆମେ ପହଞ୍ଚିଗଲୁ 4:30 ଯାଇକି। ଆମେ ଦେଖନ୍ତୁ କେତେ ସାରା ଲୋକ। ଆମେ ତ ଆମକୁ ବି ରୁମ୍ ମିଳିଯାଇଥିଲା ତ ମନ୍ଦିର ପାଖରେ। ଆମେ ଯାଇକି ରୁମ୍କୁ ଗଲୁ। ଦେଖନ୍ତୁ କେତେ ସାରା ଲୋକ, କେତେ ସୁନ୍ଦର ଏ ମାହୋଲ। ଫ୍ରେଶ୍ ହେଇକି ଆମେ ପଳେଇ ଆସିଲୁ ତଳକୁ। ଦେଖନ୍ତୁ ତ ବାବାଙ୍କର ସନ୍ଧ୍ୟା ଆରତୀ ହେଉଛି। ଦେଖନ୍ତୁ ଲୋକମାନେ ବସିଛନ୍ତି, ବାବାଙ୍କ ଆରତୀ ଦେଖୁଛନ୍ତି। ତ ଲୋକ ତ ଭିତରକୁ ତ ଦେଖି ହେବନି ନା, ତେଣୁ ବାହାରେ ତ ଏଲଇଡି ଟିଭି ଲାଗିଛି, ତ ସେଇଠି ବସିକି ବାବାଙ୍କର ଆରତୀ ଦେଖୁଛନ୍ତି କେତେ ସାରା ଲୋକ। ଦେଖନ୍ତୁ କେତେ ସୁନ୍ଦର ଏ ମାହୋଲ, ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ କେତେ ସାରା ଲୋକ, କେତେ ବାବାଙ୍କୁ ତ ଆରତୀ ବହୁତ ହିନ୍ଦୁ ଲୋକଙ୍କୁ ଭଲ ଲାଗେ, ତ ବସି ଦେଖୁଛନ୍ତି ସମସ୍ତେ, ଦେଖିପାରୁଥିବେ। ଦେଖନ୍ତୁ କେମିତି ଆରତୀ ହେଉଛି ବାବାଙ୍କର। ଦେଖନ୍ତୁ ବାବାଙ୍କର ରାତିର ଦର୍ଶନ, ବାବାଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ତାଙ୍କ ବାନା ଉଡ଼ୁଛି, ପ୍ରଭୁ କେତେ ସୁନ୍ଦର। ତାପରେ ଦେଖନ୍ତୁ ବାବାଙ୍କର ଜଭାଡ଼ିରେ ଜଭାଡ଼ି ଯାତ୍ରା ହେଉଛି, ଘୋଡ଼ାରେ ନେଇକି ଆସୁଛନ୍ତି ବାବାଙ୍କ ଫଟୋକୁ। କେତେ ସୁନ୍ଦର ଦେଖାଯାଉଛନ୍ତି ବାବା, କେତେ ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି ସତରେ। ଦେଖନ୍ତୁ ବାବାଙ୍କର ଜଭାଡ଼ି ଯାତ୍ରା କେମିତି ହେଉଛି। ଦେଖନ୍ତୁ ବାବାଙ୍କର ଜଭାଡ଼ି ଯାତ୍ରା କେତେ ସୁନ୍ଦର ହେଉଛି, ଦେଖିପାରୁଥିବେ। ବହୁତ ସାରା ଲୋକ, ବହୁତ ଲୋକ ଘୋଡ଼ାରେ ନେଇକି ଆସୁଛନ୍ତି ବାବାଙ୍କୁ, ଦେଖିପାରୁଥିବେ। ତାପରେ ନେକ୍ସଟ ଡେରେ ଆମେ ବାବାଙ୍କର କାକଟ ଆରତୀ ଦେଖିବାକୁ ଆସିଲୁ ପୁଣି। ଦେଖନ୍ତୁ ବାବାଙ୍କର ଆରତୀ ହେଉଛି। ତାପରେ ଆମେ ଦେଖିସାରି ଯାଇ ଆମେ ପ୍ରସାଦାଳୟରେ ପହଞ୍ଚିଗଲୁ ବାବାଙ୍କର ପ୍ରସାଦ ପାଇବା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ କେତେ ସାରା ଲୋକ, ବହୁତ ଲୋକ ସେଠି ଖାଉଥିଲେ। ବାବାଙ୍କ ପ୍ରସାଦ ତ ମିଳିବା ବହୁତ ଭାଗ୍ୟରେ ଥିଲେ ମିଳେ। ଦେଖିପାରୁଥିବେ।